କୋଭିଡ୍ ସମୟରେ ବର୍ତ୍ତମାନ ଆମର ଗୋଟେ ଚାଲିଛି ଜୀବନ ଆଉ ପାର୍ବଣ ମଧ୍ୟରେ ମାନେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେ କେତେ ଦୂର ଜୀବନକୁ ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ଏଇ ପାର୍ବଣଟାକୁ ଖୁସି ମଜଲିସ୍ରେ ପାଳିବା, ସେ ଯୋଗୁଁ ବର୍ତ୍ତମାନ ଏଇ ପରିସ୍ଥିତିରେ କେବଳ ଭଗବାନଙ୍କୁ ଡାକିବି, ମା ଜଗତଜନନୀଙ୍କୁ ଡାକିବି ଯେ ସେ ଆମକୁ ସହାୟ ହୁଅନ୍ତୁ, ଆମେମାନେ ଏଇ କରୋନା ଯୁଦ୍ଧରେ ଜିତୁ, କରୋନାଟା ପର୍ଯ୍ୟାୟକ୍ରମେ ଏଇଟା ଦୂରୀଭୂତ ହେଉ। କିନ୍ତୁ ଯେଉଁ ଜିନିଷ ଆପଣ ଦେଖନ୍ତୁ, ପରଦିନ ଯେତିକି ଥିଲା କାଲି କମିଲା, ତେଣୁ ପ୍ରତିଦିନ ଡାଟାଟାକୁ ନେଇକି ଆମେ ଅଯଥା ଆତଙ୍କିତ ହେବାର ନାହିଁ, ଯାହାଛି ପରିସ୍ଥିତିକୁ ଲକ୍ଷ୍ୟ କରିବା, ଯାହା ଦରକାର ସେମିତି ମୁକାବିଲା କରିବା। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଯାହା ଯାହା ଚିତ୍ର ଆସିଛି ତାକୁ ନିଜେ ଅନୁଶୀଳନ କରନ୍ତୁ, ଯଦି ଏମିତି ଭିଡ଼ଭାଡ଼ ଲାଗି ରହେ ତାହେଲେ ଆମେ କେତେ ଦୂର ସଫଳ ହେବା ସେଥିରୁ ବି ଆପଣ ଅନୁମାନ କରନ୍ତୁ। ତେଣୁ ଲୋକମାନଙ୍କୁ ମୁଁ ଏତିକି ବିନୀତ ଅନୁରୋଧ କରିବି ଯେ ସେମାନେ ଅନ୍ତତଃ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର୍ଟା ପାଳନ କରନ୍ତୁ, ସାମାଜିକ ଦୂରତାଟା ପାଳନ କରନ୍ତୁ, ଅଯଥାରେ ଏମିତି ଭିଡ଼ଭାଡ଼ ନ କରନ୍ତୁ। ପାର୍ବଣ ଏ ବର୍ଷ ଅଛି, ଆଗକୁ ରହିବ, ଜୀବନ ପ୍ରଥମେ ବଞ୍ଚୁ, ପାର୍ବଣ ପରେ ପାଳିବା।